ଛୋଟବେଳେ ଘରେ ଚିକେନ୍ କି ମଟନ୍ ହେଲେ ମୁଁ ମୋ ଜେଜେମା ପାଖରେ ବସିକି ଏମିତି ରସୁଣ ଛଡ଼ାଏ। ଆଉ ଆଜି ମୋ ପୁଅ ତା ଆଈ ପାଖରେ ବସିକି ରସୁଣ ଛଡ଼ଉଥିଲା। ଗାଧେଇବାକୁ ଯିବା ପୂର୍ବରୁ ଭାବିଲି କିଚେନ୍ରେ କିଛି ଛୋଟ ଛୋଟ କାମ ସାରିଦେବି। ଆଉ ଆଜି ବି ବାଥରୁମ୍ ସଫା କରିବାର ଥିଲା। ସବୁ କାମ ସାରି ଗାଧେଇ ପାଧେଇ ପଳେଇ ଆସିଥିଲି। ଯେହେତୁ ଛୁଟି ଅଛି, ତାପରେ ନନଭେଜ୍ ବାରି, ଘରେ ତ ଚିକେନ୍ ହିଁ ହେବ। ଆଉ ଛୁଟିରେ ଯଦି ସିଏ ଘରେ ଅଛନ୍ତି ନା, ମୋତେ ବହୁତ କାମରେ ସାହାଯ୍ୟ କରନ୍ତି। ସେ କିଚେନ୍ରେ ହଉ କିମ୍ବା ପୁଅକୁ ସମ୍ଭାଳିବାରେ। ତାକୁ ନେଇକି ବାହାରକୁ ଯାଇଥିଲେ ଆଉ ଆସିଲା ବେଳେ ମୋତେ ଗୋଟେ ବଢ଼ିଆ ଲଡ଼ୁ ପ୍ୟାକେଟ୍ ଆଣିକି ଦେଲେ। କହିଲେ, "ଏଇଟା ତୁମ ପାଇଁ ସ୍ପେଶିଆଲ୍ ଆସିଛି।" ମୁଁ ଦେଖିକି କହିଲି, ମୁଁ ଏଇଟା ତ ଓଡ଼ିଶାର ନୁହଁ। କହିଲେ, "ନା, ଏଇଟା ବିହାରର ଫେମସ୍ ତିଲ୍ ଲଡ଼ୁ।" ଖାଇକି ଦେଖିଲା ବେଳେ ମୋତେ ତ ଲାଗିଲାନି ଏଇଟା ତିଲ୍ର ବୋଲି। ଏଇଠି ମୁଁ ରୋଷେଇ ବସେଇ ଦେଇକି ମୁଁ ଭାବିଲି, କାଳେ ଆଈକି ପଚାରିଲେ ଯାଇକି କହିବ ସେଇଟା କେଉଁଥିରେ ତିଆରି। ଆଈ ବି କହିଲା, "ନା, ଏଇଟା ଖସା କିମ୍ବା ରାଶିରେ ନୁହେଁ, ଏଇଟା ଆଉ କେଉଁଥିରେ ତିଆରି।" କିନ୍ତୁ ସିଏ ମୋତେ ଚ୍ୟାଲେଞ୍ଜ ଲଗେଇ କହିଲେ, "ନା, ମୁଁ କହୁଛି ମାନେ ଏଇଟା ହିଁ ତିଲ୍ର ଲଡ଼ୁ। କଥା ଦେଇଛି ମାନେ କଥା ତ ରଖିବି। ଯାହା ବି ହେଲେ ସବୁଦିନ ଶାଗ କିଛି କିଛି ଆଡ଼୍ କରିବି ଖାଇବାରେ।" ଏପଟେ ରୋଷେଇ ବସେଇଥିଲି ଆଉ ତାଙ୍କୁ କହିଲି ଫୋନ୍ରେ କଥା ହେବା ପାଇଁ ସେ ସାର୍ଙ୍କ ସହିତ, କିନ୍ତୁ ତାଙ୍କ ଫୋନ୍ ଲାଗିଲାନି। ରୋଷେଇ ସରିଲା ପରେ ତାଙ୍କ ବାଢ଼ି ଦେଇଥିଲି ଖାଇବା ପାଇଁ। ଆଉ ଏଇଠି ମୁଁ ଯେତେବେଳେ ଖାଉଥିଲି, ତାଙ୍କୁ ପଚାରିଲି। ମୁଁ କହିଲି, "ସାର୍ କ'ଣ କହିଲେ?" କହିଲେ, "ନା, ସେ କହିଲେ, ଯାହା କହିଲେ ତମେ ଖାଇସାର, ମୁଁ କହିବି।" ଆଉ ପୁଅ ଏପଟେ କ'ଣ କହୁଥିଲା, ଟିକେ ଶୁଣନ୍ତୁ। କଣ ହେଇଛି? ବାବା ଚିକେନ କାଢିଲେ। କାଟିଦେଲେ? କୋଉ ଲାଗିଥିଲା? ହେଲା। ହେଇଯାଇଥିଲା। ଏଇଠି। ଆଉ ଦିଟା ବ୍ରସର ଚିକେନ କଢ଼ା ହବ। ଆଉ ମୋତେ କହିଲେ କି ସେ ସାର୍ କହିଲେ, ସେଇଟା ତିଲର ଲଡ଼ୁ ନୁହଁ, ସେଇଟା ମଖାନାରେ ତିଆରି। ମୁଁ କହିଲି, "ମୁଁ ସେତେବେଳେ ତ ତୁମକୁ କହୁଥିଲି କି ଏଇଟା ମଖାନାରେ ତିଆରି, ଏଇଟା ତିଲର ନୁହଁ। ତମେ ଚ୍ୟାଲେଞ୍ଜ ଲଗେଇଲ ଆଉ ଭୁଲ ବି ହେଇଛି, ସେଇଟା ମାନିବାକୁ ବି